ओम नमः शिवाय शिवरात्रि उपलक्षे मो वीडियोटी आपण मानक जदि भल लगे लाइक कमेंट और शेयर करेंगे और सब्सक्राइब करने को कहीं भूलिए नहीं। ओम नमः शिवाय जय। तीर्थ प्रसाद ಹೊರಕೊಂಡರೆ पूर्वोच्चरिताय गुणाविशेषणाविशिष्टायां सुपदितो नमो पार्थ समस्त दुर्दक्षेद्वार श्री परमेश्वर प्रीत्यर्थम अस्य जमानस्य गोत्रो भवस्य शांतकृष्ण नाम देशिया विजयलक्ष्मी नाम देशिया कृष्ण पूर्व रक्षण नक्षत्रस्य हिंदू कला नाम देशिया अमन कृष्ण नाम देशिया ಒಳ್ಳೆ ಕೊಟ್ಟರು ಚೀಟಿ ಕೊಟ್ಟು ಪ್ರಸಾದ ತಗೊಂಡವ್ರೆ ಪ್ರಸಾದ Check the mic and make sure it sound right, boys. देखु भाई आइले भोग करके शिव मंदिर जाइए प्रसाद घिनिक आसुँच चाबी नियंतु प्रसाद रूम को बर्तमान आसिलु पत्र बोला बर्तमान
ସେ ଭିଡ଼ିଓ ହବ ନା ସେଠୁ આપણે ખાવાનું પડે કાલે આવું ପିଲାମାନେ ନଡ଼ିଆ କୁଡ଼ିଆ ପାଇଁ ଭାରି କୁଣ୍ଠାବାଦ ହେଉଛନ୍ତି ପୁରୀ ପାରୁନାହାନ୍ତି ମୁଁ ପୁଣି କେମିତି ସିଏ ପୁଣି ଜଣାଟା ଆଉ ଗୋଟେ କୋଠା ଘର କଣ ତ ନଡ଼ିଆ ଛଡ଼େଇବା ପାଇଁ ଦୁଇଟା ମିସ୍ତ୍ରୀ ଲାଗିଛନ୍ତି ଚିନି ପଡ଼ିଲା ଚେନି ପଇଲା ଚିନି ଚେନି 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 ପଇଲା ସକାର ଫୁଟା ହେଇନି କଞ୍ଚା ପଇଲା ଫୁଟା ପାଣି ନାହିଁ ପାଣି ପଇଲା ତ ହାତଟେ କାଳିଆଟେ ନା ଆଣିବୁ ଚମଡ଼ା ହାତ ମାରୁଛୁ ମୋବାଇଲ ହାତ ଇଏ ମୋବାଇଲ ପୁଜ ପଛପଟ ବର୍ତ୍ତମାନ ଘର୍ଷଣ ବନା ଚାଲିଛି ମ୍ୟୁଜିକ୍ ପକେଇଲେ ବେଶୀ ଲାଗି ଆସିବନି ଚାଲିଛି ଦେଖନ୍ତୁ କଦଳୀଟା ଟାଣୁଆ ପଡ଼ିଗଲା ଏମାନେ ଆପଣ ଶିବରାତ୍ରିରେ ଆଜି କ'ଣ କି ପୂଜା କଲେ କ'ଣ ଠାକୁର ଶିବରାତ୍ରି ଯାଇଥିଲେ ଶିବରାତ୍ରି ଆପଣ ମନ୍ଦିର ପାଖକୁ ଯାଇଥିଲେ କ'ଣ ଡାକିଲେ ଠାକୁର କୋଉ ଆଜି ବର ମୋର ଉପବାସ ଏ କରେ 2ରେ ମୁଁ ଯାଇଥିଲି ମନ୍ଦିର ଭୋଗ କଲି ଆଉ ଠାକୁର ଦର୍ଶନ କଲି କରିସାରିଲା ପରେ ପ୍ରସାଦ ପାଇଲି ପ୍ରସାଦ ପାଇ ଘରକୁ ଆସିଲି କ'ଣ ଡାକିଲେ ଏଇଆ ଯେ ଡାକିଲେ ବର ଏଇଆ ଯେ ମୋର ଅନେକ ପ୍ରକାର ବର ଅଛି କୋଉ ବର ଆପଣ ମାଗିଲେ ଆଗେ ଡାକିନି ଦର୍ଶକଙ୍କୁ ଜଣା ଆଗେ ଡାକିଲି ଯେ ମୋ ମାନେ ଭିଓର ସବୁ ଶୁଣିବେ ହଁ ମୁଁ ତ କହୁଛି ନା ମୁଁ ଡାକିଲି ଯେ ମୋ ସ୍ୱାସ୍ଥ୍ୟ ମାନେ ଭଲ ରହୁ 1ରେ 2ରେ ଆମ ପରିବାର ସ୍ୱାସ୍ଥ୍ୟ ଭଲ ରହୁ 3ରେ ମୋ ଗୋଟେ ଭଲ ଝିଅ ଦେଖିଛି ଆପଣ କ'ଣ ଡାକିଲେ ଏଇ ତିନି ଆଉ ଛୋଡ଼ ସେତିକି ଥାଉ ଏଇ ତିନି ଆଉ ଦାଉ ହସନ୍ତୁନି କୁହନ୍ତୁ ଅଧିକ କର ବଡ଼ ଭାଇଙ୍କ ଦୃଷ୍ଟିରୁ ଆଗ ପିଇଲେ ଦେଖନ୍ତୁ ଆମ ଭାଇ ସୁରେନ୍ଦ୍ର ଭାଇଙ୍କୁ ଘର୍ଷଣଟା ଭାରି ବଢ଼ିଆ ହେଇଛି ଆପଣ ବି ଏଇଭଳିଆ ଘର୍ଷଣ ବନାନ୍ତୁ ଆଉ ଶିବରାତ୍ରିରେ ଏନ୍ଜୟ କରନ୍ତୁ ଘର୍ଷଣ ପାଇଁ ସୁପର ଆପଣଙ୍କଠୁ ଘର୍ଷଣଟି କିଭଳି ଲାଗୁଛି ସୋ ବ୍ୟୁଟିଫୁଲ ଏମିତି ଘର୍ଷଣ କୋଉଠି ବି ଦେଖିନାହିଁ ମୋର ଗୋଟେ ଉନ୍ତା ঠিক আছে